त्रिविध परमेश्वर त्रिविध ईश्वरंक तत्व ज्ञान ख्रीष्टीय विश्वासर एक बलिष्ठ भित्तिभूमि पिता पुत्र पवित्र आत्मा एक ईश्वरंक तीनोटी व्यक्तित्व पिता ईश्वर सकल सृष्टिर आधार पुत्र ईश्वर परित्राण साधनकारी मुक्तिकर्ता एवं पवित्रात्मा ईश्वर वर्तमान समय रे विश्वासीर अंतरंग साहाय्यकारी और पथ प्रदर्शक त्रिविध ईश्वरंक महिमा और गौरव अनंत काल स्थायी चिरपराक्रांत आहे आराध्य ईश्वर अनादि अनंत चिरपराक्रांत आहे आराध्य ईश्वर सर्वशक्तिमान राजाधीराजन सर्वशक्तिमान राजाधीराजन तुम महिमा पार तुम्हें पिता सृष्टि करता तुम्हें पुत्र मुक्ति दाता सहाय पवित्र आत्मा तुम्हें त्रिविध परमेश्वर आदि अनंत चिर पराक्रांत आहे आराध्य ईश्वर आसिल जगते लभी जीशु ख्रीष्ट नाम रोग दुख शोक कल तुम्हें दूर ढाली तुम महाप्रेम नीरवे सहिल कृषिय कषण बलि दे निज प्राण दया क्षमा भरे देगल तुमे बिना मूल्य परित्राण तुम्हें पिता सृष्टि करता तुम्हें पुत्र मुक्ति दाता सहाय पवित्र आत्मा तुमे त्रिविध परमेश्वर अनादि अनंत चिर पराक्रांत आहे आराध्य ईश्वर आम चला पथे रही अछ
ଚିରଦିନ ମନେ ନାହିଁ ଭୟ ତୁମେ ଯେ ସହାୟ ଆସୁ ନିନ୍ଦା ଅପମାନ କହିଛ କହିବ ହେବ ଯା ପ୍ରଦତ୍ତ ଆସିଲେ ତାଡ଼ କ୍ଲେଶ ହେ ସାହାଯ୍ୟକାରୀ ତୁମଠାରେ ନୀତି ରଖିଛୁ ଦୃଢ଼ ବିଶ୍ୱାସ ତୁମେ ପିତା ସୃଷ୍ଟିକର୍ତ୍ତା ତୁମେ ପୁତ୍ର ମୁକ୍ତିଦାତା ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ ଈଶ୍ୱର ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ ଈଶ୍ୱର ସର୍ବଶକ୍ତିମାନ ରାଜାଧୀରାଜନ ସର୍ବଶକ୍ତିମାନ ରାଜାଧୀରାଜନ ତୁମ ମହିମା ପାର ତୁମେ ପିତା ସୃଷ୍ଟିକର୍ତ୍ତା ତୁମେ ପୁତ୍ର ମୁକ୍ତିଦାତା ସହାୟ ପବିତ୍ର ଆତ୍ମା ତୁମେ ତ୍ରିବିଧ ପରମେଶ୍ୱର ଅନାଦି ଅନନ୍ତ ଚିର ପରାକ୍ରାନ୍ତ ଆହେ ଆରାଧ୍ୟ ଈଶ୍ୱର ଆହେ ଆରାଧ୍ୟ ଈଶ୍ୱର ଆହେ ଆରାଧ୍ୟ ଈଶ୍ୱର ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ଉପସ୍ଥାପନ କରୁଛି ନୂତନ ସ୍ୱାଦର ସଙ୍ଗୀତ ମହତ ନାମ। ପ୍ରିୟ ଶ୍ରୋତା ବନ୍ଧୁଗଣ, ମନୁଷ୍ୟ ଜାତି ନିକଟରେ ପରମେଶ୍ୱର ନିଜକୁ ସହଜ ବୋଧଗମ୍ୟ ଭାବରେ ପ୍ରକାଶ କରିବା ନିମନ୍ତେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମ ଧାରଣ କରିଥିଲେ। ପ୍ରତ୍ୟେକ ନାମର ଅର୍ଥ ତାହାଙ୍କର ଐଶ୍ୱରିକ ଗୁଣବତ୍ତାର ଭିନ୍ନ ଭିନ୍ନ ଦିଗ ପ୍ରକାଶ କରିଥାଏ। ଈଶ୍ୱରଙ୍କ ନାମ ଯଥାର୍ଥ ଭାବରେ ମହତ ନାମ ଅଟେ, ଯଦ୍ୱାରା ମନୁଷ୍ୟ ତାହାଙ୍କୁ ଚିହ୍ନି ପାରିଥାଏ। ଆଶା କରୁ ଏହି ଗୀତଗୁଡ଼ିକ ଆପଣଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବ।